ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ। ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଜୀବନରେ କେବେ ସବୁ ଖୁସିକୁ ଖୁସି ବୋଲି ଭାବନ୍ତୁ ନାହିଁ କି ସବୁ ଦୁଃଖକୁ ଦୁଃଖ ବୋଲି ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି ତ ତେବେ ନିଜକୁ କେବେ ହେଲେ ଅନ୍ୟଠାରୁ କମ୍ ବୋଲି ଭାବନ୍ତୁ ନାହିଁ। କିଛି ବି ଉଦ୍ଦେଶ୍ୟ ନ ରଖି ଅନ୍ୟକୁ ସାହାଯ୍ୟ କରନ୍ତୁ। ଆଉ ହଁ, ସେହି ବ୍ୟକ୍ତି ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବ ସେହିପରି ଆଶା ମଧ୍ୟ ରଖନ୍ତୁ ନାହିଁ। ଆପଣ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିଥିଲେ କେହି ନା କେହି ଆପଣଙ୍କ ବିପଦ ସମୟରେ ସାହାଯ୍ୟ ପାଇଁ ନିଶ୍ଚୟ ପହଞ୍ଚିବେ। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି। ଆମର ଅନୁଚିନ୍ତା ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।